ଏଣ୍ଟ୍ରି ବିଲ୍ଟା ମାହାଲିଆ ଗୋଦରେ ବୋଲିଲା ସେଟା ଆସ୍ତା ନାଇଁ ହେବା ଜିଲ୍ଲା କୃଷକ ସଭାପତି ନରେନ୍ଦ୍ର ପଣ୍ଡା ବିଜେପି ସରକାର ଅନେକ ଦୁର୍ନୀତି କରୁଛେ ଦେଖୁନ ଆଜି ବିନକା ବ୍ଲକର ସମସ୍ତ ପଞ୍ଚାୟତର ରିପ୍ରେଜେଣ୍ଟେଟିଭ ମାନଙ୍କୁ ନେଇକରି ଆଜି ଗୋଟେ କର୍ମୀ ସମ୍ମିଳନୀ କରାହେଉଛି। ଏ କର୍ମୀ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଯେ ବିଭିନ୍ନ ସମସ୍ୟା ଯେନ୍ ବିନକା ବ୍ଲକରେ ଅଛେ ତାର ଲାଗି ଆମେ ଗୋଟେ ରୋଡ଼ମ୍ୟାପ୍ ତିଆରି କରମୁ ଏବଂ ଆଗାମୀ ଦିନରେ ସମସ୍ତ କର୍ମୀମାନଙ୍କୁ ନେଇକରି ଆମେ ସେଇ ସମସ୍ୟା ଉପରେ ସରକାରଙ୍କ ପାଖେ ଉପସ୍ଥାପନ କରମୁ ଏବଂ ଏଇଟା ଗୋଟେ ସାଂଗଠନିକ ସଭା ଯେନ୍ ସାଂଗଠନିକ ସଭାରେ କି ଆମର ନୂଆ ଯେନ୍ ଇଲେକ୍ଟେଡ଼ ହେଇଛନ୍ ବା ସିଲେକ୍ଟେଡ଼ ହେଇଛନ୍ ଯେନ୍ ବ୍ଲକ କଂଗ୍ରେସ କମିଟି ଏବଂ ପଞ୍ଚାୟତ ଲେଭେଲ କଂଗ୍ରେସ ରହିଛି ତାଙ୍କୁ ସୁଦୃଢ଼ କରବାର୍ ଲାଗି ଆଜିର ଏ କର୍ମୀ ସମ୍ମିଳନୀ ତ ଏଥିରେ ବହୁତ ଗୁଡ଼ାଏ ସମସ୍ୟା ଅଛେ ଯେନ୍ତା କୃଷି ବିଲ୍ ଉପରେ ଆଲୋଚନା ହେବା ଆମର ଇରିଗେସନ୍ ଉପରେ ଆଲୋଚନା ହେବା ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ବିନକା ବ୍ଲକର ପ୍ରାୟ 70% ଜମି କି ଆଜି ବି ହୀରାକୁଦ କମାଣ୍ଡ ଏରିଆର ପାଣି ନାଇଁ ପାଇବାର କିନ୍ତୁ ହୀରାକୁଦ କମାଣ୍ଡ ଏରିଆ ଭିତରେ ରଖିଛନ୍ ତାହାକେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜି ବି ସେମାନେ ମେଗା ଇରିଗେସନ୍ କରିକିରି ଇରିଗେସନ୍ ସକ୍ଷମ କରିପାରିଛନ୍ କିନ୍ତୁ ବିନକା ବ୍ଲକରେ ଏପର୍ଯ୍ୟନ୍ତ ଯଦିଓ ଇରିଗେସନ୍ ମନ୍ତ୍ରୀ ଥିଲେ ଆଜି ବି ତାର ପ୍ଲାନିଂ ହେଇ ନାଇଁ ପାର୍ବାର ତ ଆମର ଦୃଢ଼ ଡିମାଣ୍ଡ ହେଲା ଯେ ବିନକାରୁ ତଳ ଯେତେ 12 ପଞ୍ଚାୟତ ଅଛେ ସବୁ ପଞ୍ଚାୟତକେ ମେଗା ଇରିଗେସନ୍ ପ୍ରୋଜେକ୍ଟ ମହାନଦୀରୁ ଉଠେଇକରି ସମସ୍ତଙ୍କୁ ଦୁଇ ଫସଲି ଇରିଗେସନ୍ ଫେସିଲିଟି ଦେବାର ଲାଗି ସରକାର ନେ ଆମେ ଡିମାଣ୍ଡ କରମୁ। ଆଜି ଆମେ ବିନକା ବ୍ଲକର କଂଗ୍ରେସ କର୍ମୀ ସମ୍ମିଳନୀ କରୁଛୁ ତାର କାରଣ ହେଲା ବିନକା ବ୍ଲକରେ ଅନେକ ସମସ୍ୟା ଅଛେ ଯେନ୍ଟାକି ଲୋକର ପାଖେ ପହଞ୍ଚି ନାଇଁ ପାର୍ବା ଲୋକମାନଙ୍କୁ ସଚେତନ କରିକିରି କେମିତିକିରି ସରକାରୀ ଫାଇଦାଟା ପାଇବେ ଏବଂ କାଣା କାଣା ଦୁର୍ନୀତି ହେଇଛେ ସେ ବାବଦରେ ଲୋକମାନେ କେମିତିକି ଜାଣବେ ସେଥିର୍ଲାଗି ଆମେ ଆଜି ବିନକା ବ୍ଲକରେ କଂଗ୍ରେସ କର୍ମୀ ସମ୍ମିଳନୀ ବିଶାଳପାଲିରେ କରିଛୁ।